ଅରୁଆ ଭାତ ତା ସହିତ ଏଠି କଞ୍ଚା ଲଙ୍କା ଦଳା ହେଇଛି ଆଉ ଇଏ ହେଉଛି ସୁଜନା ଦଣ୍ଟା ଭଜା ତା ସହିତ ଇଏ ହେଉଛି ଆମର ଇଞ୍ଚିଡ଼ ଯାହାକୁ କୁହନ୍ତି କି ପଣସ କଠା ତାର ଝୋଳ ଦେଖିପାରୁଥିବେ। ଗୋଟିଏ ଭାତରେ ଆମେ ୟାକୁ ଲଗେଇ ଖାଇବା ପୁରା ଟେଷ୍ଟି। ଆଉ ଇଏ ହେଉଛି ଆମର ପାମ୍ପଡ଼ ସମସ୍ତେ ଭଲ ଭାବରେ ଜାଣିଥିବେ ବହୁତ ଟେଷ୍ଟି ପାମ୍ପଡ଼। ୱାଓ ଏବେ ଆମେ ଟିକେ ରସା ବା ଝୋଳକୁ ଗୋଳେଇବା ଭାତରେ ଦେଖିବା କେମିତି ଲାଗୁଛି। ଦେଖିପାରୁଥିବେ କେତେ ଟେଷ୍ଟି ଦେଖାଯାଉଛି। ୱାଓ ଏକ ନମ୍ବର ସୁପର।